ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ଶ୍ରୀକ୍ଷେତ୍ର ପୁସ୍ତକ ମେଳା କମିଟି ଓ ଜିଲ୍ଲା ପ୍ରଶାସନର ମିଳିତ ସହଯୋଗରେ ଶରଧାବାଲିରେ ଅନୁଷ୍ଠିତ ହେବ ସାରସ୍ୱତ ସମାରୋହ 28ତମ ଶ୍ରୀକ୍ଷେତ୍ର ପୁସ୍ତକ ମେଳା। December 25ରୁ ଆରମ୍ଭ ହେବାକୁ ଯାଉଥିବା ଏହି ଏକାଦଶ ଦିବସ ବ୍ୟାପୀ ପୁସ୍ତକ ମେଳା January 4ରେ ଉଦ୍ଯାପିତ ହେବ। ପ୍ରତ୍ୟେକ ଦିନ 2ଟାରୁ ରାତି 9ଟା ପର୍ଯ୍ୟନ୍ତ ଏହି ମେଳା ଖୋଲା ରହିବ। ଓଡ଼ିଶା ସଙ୍ଗୀତ ପରିଷଦରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଉଦ୍ୟୋକ୍ତାମାନେ ଏହି ଭବ୍ୟ ସାରସ୍ୱତ କାର୍ଯ୍ୟକ୍ରମ ସମ୍ପର୍କରେ ବିସ୍ତୃତ ସୂଚନା ପ୍ରଦାନ କରିଛନ୍ତି। ଶ୍ରୀକ୍ଷେତ୍ର ପୁସ୍ତକ ମେଳା କମିଟିର ସମ୍ପାଦକ ଚକ୍ରଧର ମହାପାତ୍ର ଓ ସଭାପତି କୈଳାସ ଚନ୍ଦ୍ର ଟିକାୟତ ରାୟ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ପୁସ୍ତକ ମେଳା ସମ୍ପର୍କରେ ସୂଚନା ଦେଇ ପ୍ରକାଶ କରିଥିଲେ ଯେ ଓଡ଼ିଶାର ବିଭିନ୍ନ ପ୍ରାନ୍ତ ସହ ରାଜ୍ୟ ବାହାରୁ 50ରୁ ଉର୍ଦ୍ଧ୍ୱ ପ୍ରକାଶକ ଏଥିରେ ଯୋଗଦେବେ। ମେଳା ପରିସରରେ 140ରୁ ଅଧିକ ଷ୍ଟଲ ଖୋଲାଯିବ। ମେଳାରେ ପ୍ରାୟ 20ଟି ବ୍ୟବସାୟିକ ସଂସ୍ଥାର ଷ୍ଟଲ ଖୋଲାଯିବ। ପ୍ରତ୍ୟେକ ମେଳା ପରିସରରେ ସାଂସ୍କୃତିକ କାର୍ଯ୍ୟକ୍ରମ, ଆଲୋଚନାଚକ୍ର ଓ ସାହିତ୍ୟ ଆସର ଅନୁଷ୍ଠିତ ହେବ। ବିଭିନ୍ନ ଅନୁଷ୍ଠାନର କଳାକାରମାନେ ନୃତ୍ୟ ଓ ଭକ୍ତି ସଙ୍ଗୀତ ପରିବେଷଣ କରିବେ। 2024 ବର୍ଷ ପାଇଁ ଗବେଷଣା କ୍ଷେତ୍ରରେ ଗବେଷକ ପ୍ୟାରିମୋହନ ପଟ୍ଟନାୟକ, ସାହିତ୍ୟ କ୍ଷେତ୍ରରେ ସତ୍ୟନାରାୟଣ ମିଶ୍ର ଓ ସୁଶ୍ରୀ ସୁଚେତା ମିଶ୍ର ଏବଂ ପ୍ରକାଶନ କ୍ଷେତ୍ରରେ ସାରଳା ବୁକ୍ସ ଡିଷ୍ଟ୍ରିବ୍ୟୁଟର୍ସକୁ ପୁସ୍ତକ ମେଳା ସମ୍ମାନରେ ସମ୍ମାନିତ କରାଯିବ। ଏଥିସହିତ ଗବେଷଣା, ସାହିତ୍ୟ ଓ ସଂସ୍କୃତି କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ଅଧ୍ୟାପକ ବିଶ୍ୱରଞ୍ଜନଙ୍କୁ ଶ୍ରୀକ୍ଷେତ୍ର ପୁସ୍ତକ ମେଳା କମିଟି ପକ୍ଷରୁ ରାଜ୍ୟସ୍ତରୀୟ ସମ୍ମାନ ପ୍ରଦାନ କରାଯିବ ବୋଲି ଆୟୋଜକମାନେ ପ୍ରକାଶ କରିଥିଲେ। ଏହି ମେଳାରେ ପ୍ରାୟ 1 ଲକ୍ଷ ପାଠକ, ସାରସ୍ୱତ ସାଧକ, ଶିକ୍ଷାବିତ ଓ ଛାତ୍ରଛାତ୍ରୀଙ୍କର ସମାଗମ ହେବାର ଆଶା କରାଯାଉଛି ବୋଲି ପ୍ରକାଶ କରାଯିବା ସହ ଆୟୋଜକମାନେ ସୂଚନା ଦେଇଥିଲେ ଯେ ପ୍ରତ୍ୟେକ ଜିଲ୍ଲା ସଂସ୍କୃତି ପରିଷଦ ପକ୍ଷରୁ 1 ଘଣ୍ଟା ଧରି ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯିବ। ଏହାଛଡ଼ା ବକ୍ତୃତା ଓ ଚିତ୍ରାଙ୍କନ ପ୍ରତିଯୋଗିତାର ଆୟୋଜନ କରାଯାଉଛି। ମେଳା ତରଫରୁ ଖୋଲାଯାଉଥିବା ପଠନ ଟୁଙ୍ଗିରେ ଛାତ୍ରଛାତ୍ରୀମାନେ ଯେକୌଣସି ବିଷୟ ପାଠ କରିବେ। ଉଦ୍ଯାପନ ଦିବସରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିବା ପିଲାମାନଙ୍କୁ ମାନପତ୍ର ପ୍ରଦାନ କରାଯିବ। ମେଳାକୁ ଉଦ୍ଘାଟନ କରିବେ ବିଶିଷ୍ଟ ସାହିତ୍ୟିକ ତଥା ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ରଞ୍ଜନ କୁମାର ଦାସ, ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା ମୁଖ୍ୟ ଅତିଥି ଏବଂ ଓଡ଼ିଆ ଭାଷା ସାହିତ୍ୟ ଓ ସଂସ୍କୃତି ବିଭାଗର ସ୍ୱତନ୍ତ୍ର ଶାସନ ସଚିବ ମଧୁସୂଦନ ଦାସ ମୁଖ୍ୟ ବକ୍ତା ରୂପେ ଯୋଗଦେବେ। ବିଶିଷ୍ଟ ଅତିଥି ରୂପେ ଯୋଗଦେବେ ପୁରୀର ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁ। ଏହି ସାମ୍ବାଦିକ ସମ୍ମିଳନୀରେ ଅନ୍ୟମାନଙ୍କ ମଧ୍ୟରେ କାର୍ଯ୍ୟକାରୀ ସଭାପତି ଅନାମ ଚନ୍ଦ୍ର ସାହୁ, ସଂଗଠନ ସମ୍ପାଦକ ପ୍ରସନ୍ନ କୁମାର ମିଶ୍ର, କାର୍ଯ୍ୟକାରୀ ସଭ୍ୟ ବିପିନ ବିହାରୀ ଦଳାଇ, ଶ୍ୟାମପ୍ରକାଶ ସେନାପତି ଓ ଶ୍ରୀକାନ୍ତ ମହାନ୍ତି ଉପସ୍ଥିତ ଥିଲେ। ଏହି ପୁସ୍ତକ ମେଳା ଓଡ଼ିଆ ଭାଷା ସାହିତ୍ୟ ଓ ସଂସ୍କୃତି ବିଭାଗ ଏବଂ ଜିଲ୍ଲା ପ୍ରଶାସନ ଓ ଶ୍ରୀକ୍ଷେତ୍ର ପୁସ୍ତକ ମେଳା କମିଟି ମିଳିତ ଭାବରେ ଆୟୋଜନ କରୁଛନ୍ତି। ଏ ମେଳା ପ୍ରତ୍ୟେକ ଦିନ 2ଟାରୁ ରାତି 9ଟା ପର୍ଯ୍ୟନ୍ତ ଏ ମେଳା ଖୋଲା ରହିବ। ଏଥିରେ ପ୍ରାୟ 140ରୁ ଅଧିକ ଷ୍ଟଲ୍ ଯୋଗ ଦେଉଛନ୍ତି, ଯେଉଁଥିରେ 130ଟି ଷ୍ଟଲ୍ ପାଖାପାଖି ପୁସ୍ତକ ଷ୍ଟଲ୍ ଅଛି ଏବଂ 50ରୁ 60 ପ୍ରକାଶନୀ ସଂସ୍ଥା ମଧ୍ୟ ଆମ ସହିତ ଯୋଗ ଦେଉଛନ୍ତି ଏବଂ ପ୍ରତ୍ୟେକ ଦିନ ବିଭିନ୍ନ ମଞ୍ଚରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ, ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି, ସାହିତ୍ୟ ଆସର ମଧ୍ୟ ରହିଛି ଏବଂ ଏ ବାବଦରେ ପୁସ୍ତକ ମେଳା କମିଟି ତରଫରୁ ମଧ୍ୟ ପିଲାମାନଙ୍କୁ ନେଇ ବିଭିନ୍ନ ପ୍ରତିଯୋଗିତା ଅର୍ଥାତ୍ ବକ୍ତୃତା ପ୍ରତିଯୋଗିତା ହେବ, ଚିତ୍ରାଙ୍କନ ପ୍ରତିଯୋଗିତା ହେବ, ତାଙ୍କୁ ସେଦିନ ମଧ୍ୟ ଶେଷ ଦିନ ତାଙ୍କୁ ସେମାନଙ୍କୁ ପ୍ରାଇଜ୍ ଦିଆଯିବ ମଧ୍ୟ ମଞ୍ଚରେ ଏବଂ ଏକ ପଠନ ଟୁଙ୍ଗିର ମଧ୍ୟ ଆମେ ଆୟୋଜନ କରିଛୁ। ପଞ୍ଚମ ଶ୍ରେଣୀ ପିଲା ପର୍ଯ୍ୟନ୍ତ ମଧ୍ୟ ସେମାନେ ଏକ ପାଠ କରି ତାଙ୍କୁ ମଧ୍ୟ ସାର୍ଟିଫିକେଟ୍ ପ୍ରଦାନ କରାଯିବ ଏବଂ ତା ସହିତ ଆମେ ଅନୁରୋଧ କରୁଛୁ ପୁରୀ ସହରବାସୀଙ୍କୁ ଏଇ ଆପଣଙ୍କ ମାଧ୍ୟମରେ ସମସ୍ତେ ଶ୍ରୀକ୍ଷେତ୍ର ପୁସ୍ତକ ମେଳାକୁ December 25ରୁ January 4 ପର୍ଯ୍ୟନ୍ତ ଆସନ୍ତୁ ଏବଂ ପୁସ୍ତକ କିଣନ୍ତୁ, କାହିଁକି ନା ପୁସ୍ତକ ହେଉଛି ମଣିଷର ପରମ ବନ୍ଧୁ। ପୁସ୍ତକକୁ ଛାଡ଼ିଦେଲେ ପ୍ରକୃତ ବନ୍ଧୁ ଆଉ କେହି ନାହାନ୍ତି, ତେଣୁ ଆମେ ଆଶା କରୁଛୁ ଏଭଳି ଏକ ନିଆରା ଯାତ୍ରାରେ ଆପଣମାନେ ସମସ୍ତେ ଆମ ସହିତ ସାମିଲ ହୁଅନ୍ତୁ।